ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମୋର ଅଫିସ୍ ଛୁଟି, ସେଥିପାଇଁ ମୋର ଜଲ୍ଦି ନିଦ ଭାଙ୍ଗି ଯାଇଛି, କାରଣ ଛୁଟି ଦିନରେ ହିଁ ଜଲ୍ଦି ନିଦ ଭାଙ୍ଗିଯାଏ। ଆଉ ମୁଁ ଟିକେ ଆସି ଛାତ ଉପରେ ବୁଲାବୁଲି କରିଦେଲି, କାହିଁକିନା ସେମାନେ ସବୁ ଶୋଇଥିଲେ। ମୁଁ ଛାତ ଉପରେ ଆସିଲା ବେଳେ ସେମାନେ ଅଲରେଡ଼ି ଉଠି ଯାଇଛନ୍ତି। ଆଉ ଆମେ ଏଠି ବନେଇବା ପାଇଁ ଆସିଗଲୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆମର ଆଜି ବ୍ରେଡ଼୍, ଚା, ମ୍ୟାଗି ଆଉ ଝିଅ ମୋ ପାଇଁ ଟିକେ କଫି ନେଇକି ଆସୁଛନ୍ତି, କାରଣ ମୋତେ ଟିକେ କଫି ପିଇବା ପାଇଁ ଇଚ୍ଛା ହେଲା। ସୋ ଏଠି ଆମେ ଖାଇବା ପାଇଁକି ବସିଗଲୁ ଆଉ ଖାଇକି ଧୂଆଁ କରିଦେଲୁ। ଛୁଟି ଦିନରେ ରଶ୍ମି ତା'ର କପଡ଼ା ପଟା, ତା'ର ବ୍ୟାଗ୍ ସଫା କରିବନି, ଏଇଟା କେବେ ପସିବୁଲ୍ ହିଁ ନୁହଁ। ଆଉ ୟା ସେଇଠି କହୁଛନ୍ତି ମୁଁ ଅବତାର, ଆଉ ସେ ହେଉଛି ଅବତାରିଣୀ, ତା ସାଙ୍ଗରେ ଲାଗୁଛନ୍ତି। ତାପରେ ଆମେ ଗାଧୋଇ ପାଧୋଇ ପଳେଇଲୁ ଖାଇବା ଆଣିବା ପାଇଁ, କାରଣ ଆଜି ରୋଷେଇ କରିବାର ବିଲକୁଲ ବି ମୁଡ୍ ନଥିଲା। ତ ଆମେ ଭାବିଥିଲୁ ଟିକେ ବାହାରୁ ଖାଇବା ଆଣିବା ଆଉ ଖରାରେ ବସିକି ଖାଇବା, କାରଣ ଆମେ କେବେ ବି ଟ୍ରାଏ କରୁନଥିଲୁ, ମାନେ ଖରାରେ ବସି ଛାତ ଉପରେ ଖାଇବା ପାଇଁ। ତ ଆମେ ଛାତ ଉପରେ ବସି ଟିକେ ଖରାରେ ଖାଉଥିଲୁ ବିରିୟାନୀ। ରଶ୍ମି ତାଙ୍କର ଯେହେତୁ ଭେଜିଟେରିଆନ୍, ସେ ଖାଇଲେ ଭେଜ୍ ବିରିୟାନୀ, ଆଉ ଆମେ ଏଇଠି ଚିକେନ୍ ବିରିୟାନୀ ଖାଇ ହଜମ ହେବା ପାଇଁ ଏକ୍ସରସାଇଜ୍ କରୁଛୁ। ତାପରେ ଆଜି ଆମେ ଟିକେ ଏକ୍ସପ୍ଲାନେଡ଼ ଯିବା ପାଇଁକି ପ୍ଲାନ୍ କରିଥିଲୁ, କାରଣ ମୁଁ କେବେ ଯାଇନଥିଲି। ମାନେ ଏତେ ବର୍ଷ ଭୁବନେଶ୍ୱର ରହିଲା ପରେ ବି, 7-8 ବର୍ଷ ରହିବା ପରେ ବି ମୁଁ ଏକ୍ସପ୍ଲାନେଡ଼ କେବେ ଯାଇନଥିଲି। ତ ଆଜି ଖ୍ରୀଷ୍ଟମାସ୍ ଥିବାରୁ ମାନେ କହିଲେ ବହୁତ ସୁନ୍ଦର ସଜା ହେଇଥିବ, ଯିବା ଆମେ ଦେଖିବା ପାଇଁ। ଆକ୍ଚୁଆଲି ବହୁତ ସୁନ୍ଦର ସଜା ହେଇଥିଲା, କିନ୍ତୁ ମୋତେ ଟିକେ ଭିଡ଼ ଭାଡ଼ ପସନ୍ଦ ନୁହଁ ବୋଲି ଟିକେ ଭଲ ଲାଗିଲାନି ଭିଡ଼ରେ। ବାକି ବହୁତ ଭଲ ସଜା ହେଇଥିଲା। ତ ଏଇଠି ଆମେ ଆସିଗଲୁ ଭିତରକୁ। ଏଣ୍ଟ୍ରି କଲା ପରେ ଦେଖିଲୁ ଏଠି ଯେ ଆମର ସାନ୍ଟା ମାନେ ସବୁ ବୁଲୁଛନ୍ତି ଚାରିଆଡ଼େ। ତ ଆଜି ଟିକେ ଭିଡ଼ ଥିଲା ବହୁତ। ବାକି ମିନିସୋରୁ ଟିକେ ଦୂରରୁ ଦେଖିଦେଲୁ ମିନିସୋକୁ, କାରଣ ସେଠି ଭିତରକୁ ଯିବା ପାଇଁ ଜାଗା ନଥିଲା, ଏତେ ଭିଡ଼ ଥିଲା। ତ ଆମେ ଏବେ ଗଲୁ ଉପରକୁ। ଉପରକୁ ଯାଇଥିଲୁ, ହୋମ୍ ଡେକୋର ବୋଲି ଗୋଟେ ମାନେ ସପ୍ ସେଇଠି ଅଛି। ଘର ସଜାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେଠି ମିଳୁଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର, ଏକଦମ କ୍ୟୁଟ୍। କହୁଛନ୍ତି ବନ୍ଧୁକ ମାରିବି, ମାରିଦିଅ ମୋତେ। ତାପରେ ଆମକୁ ଭୋକ ଲାଗିଲା, ଆମେ ଟିକେ ଫୁଡ଼୍ କୋର୍ଟ ପଳେଇଲୁ। ଆଉ ସେଠି ଦେଖିଲୁ ଯାଇକି ଏତେ ଭିଡ଼, ଏତେ ଭିଡ଼ ଯେ ରଥଯାତ୍ରା ପରି ଭିଡ଼। ଖାଲି ସେଠି ଗୋଟେ ରଥର ହିଁ କମି ଥିଲା। ଫିର୍ ବି ଆମେ ଖାଇବା ଅର୍ଡ଼ର ଦେଇକି ଅପେକ୍ଷା କରିଛୁ ଖାଇବାକୁ, ଅଧଘଣ୍ଟା ହେଇଗଲାଣି। ଫାଇନାଲି ଆସିଗଲା ଆମର ପିଜ୍ଜାକୁ ଗାର୍ଲିକ୍ ବ୍ରେଡ଼୍ ଆଉ ରଶ୍ମିର ଫେଭରେଟ୍ ଚାଉମିନ୍। ପିଜ୍ଜା ବକ୍ସଟା ଖୋଲିବା ପାଇଁ ଆମେ ବହୁତ ସଂଘର୍ଷ କରିଛୁ। ସେଠୁ ଆମେ ଖାଇ ପିଇକି ତଳକୁ ପଳେଇ ଆସିଲୁ, ମାନେ ବାହାରକୁ। ଆଉ ବାହାରକୁ ଆସିଲା ବେଳକୁ ଏଠି ଏତେ ସୁନ୍ଦର ଲାଇଟ୍ ଶୋ ପରି ହେଉଛି, ହେଲେ ଧୂଳି ବହୁତ ଥିଲା। ଏତେ ଧୂଳିରେ ମୋତେ ପୁରା ଥଣ୍ଡା ହେଇଗଲା। ଆଉ ମୁଁ ରୁମ୍କୁ ଆସି କିଛି ଖାଇବା ନ ବନେଇ ଆମେ ବିସ୍କିଟ୍ ଖାଇକି ଶୋଇବାକୁ ପଡ଼ିଲା ରାତିରେ।